Jay Jagannath and thank you so much for watching Sony Official Vlog। ଆଉ ମୁଁ ଏଇଠି ମୋ ସାନ ଭାଇ, ମୋ ସାନ ଭଉଣୀ ଘରେ କିପରି ରାକ୍ଷୀ ପୂର୍ଣ୍ଣିମା ଗୋଟେକୁ ଆମେ ପାଳିଲୁ, ତାହା ଗୋଟେ ଛୋଟ ମାଧ୍ୟମରେ ଗୋଟେ ଭିଡ଼ିଓ ମୁଁ ସେୟାର କରିଛି। ଏବଂ ମୁଁ ଯେତିକି ମୋ ହିସାବରେ ମୁଁ ଯେତିକି ଜାଣିଛି, ରାକ୍ଷୀ ପୂର୍ଣ୍ଣିମାକୁ କାହିଁକି ଏବଂ କ'ଣ ପାଇଁ ପାଳନ କରାଯାଏ ଆଉ ମୁଁ ମୋ ଗୁରୁଜନମାନଙ୍କଠୁ ଯେତିକି ଶୁଣିଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତାହେଲେ ଡେରି କାହିଁକି? ଚାଲନ୍ତୁ ଆମେ ଶେଷ ଯାଏଁ ଏଇ ଭିଡ଼ିଓଟିକୁ ଦେଖିବା। ଏହି ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ କଥା ଆମ ପୁରାଣରେ ରହିଛି। ସେଥିରେ ଗୋଟିଏ କଥା ଅନୁସାରେ ଦୈତ୍ୟମାନଙ୍କର ରାଜା ବଳି 110 ଯଜ୍ଞ ପୂରଣ କରିଦେଇଥିଲେ, ଯାହାଫଳରେ ଦେବତାମାନଙ୍କର ଭୟ ବଢ଼ିଯାଇଥିଲା କି ରାଜା ବଳି ନିଜ ଶକ୍ତି ବଳରେ ସ୍ୱର୍ଗ ଲୋକଙ୍କ ମଧ୍ୟରେ ଅଧିକାର କରିନେବ। ସେଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖରେ ରକ୍ଷା କରିବା ପାଇଁ ଗୁହାରିରେ ପହଞ୍ଚିଲେ। ତାପରେ ଭଗବାନ ବିଷ୍ଣୁ ବାମନ ଅବତାର ନେଲେ ଏବଂ ରାଜା ବଳିଙ୍କୁ ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। ଏଥିରେ ଭଗବାନ ବିଷ୍ଣୁ ଗୋଟିଏ ପାଦରେ ସ୍ୱର୍ଗ ଏବଂ ଦ୍ୱିତୀୟ ପାଦରେ ପୃଥିବୀରେ ରଖିଲେ। ଯେତେବେଳେ ରାଜା ବଳି ତୃତୀୟ ପାଦ ଆଗକୁ ବଢୁଥିବାର ଦେଖିଲେ, ସେ ବ୍ୟସ୍ତ ହୋଇଗଲେ ଏବଂ ବୁଝିପାରୁନଥିଲେ କଣ କରିବେ। ତାପରେ ରାଜା ବଳି ନିଜ ମୁଣ୍ଡକୁ ବାମନ ଦେବ ପାଦ ତଳେ ରଖିଦେଲେ ଏବଂ ଏହା ଫଳରେ ରାଜା ବଳି ରସାତଳକୁ ଚାଲିଗଲେ। ତାପରେ ରାଜା ବଳି ନିଜ ଭକ୍ତିରେ ଭଗବାନ ବିଷ୍ଣୁଙ୍କୁ ସବୁବେଳେ ନିଜ ପାଖରେ ରହିବା ପାଇଁ ବିଷ୍ଣୁଙ୍କ ଠାରୁ କଥା ନେଲେ। ଭଗବାନ ବିଷ୍ଣୁଙ୍କର ରାଜା ବଳି ଦ୍ୱାରପାଳ ହେବାକୁ ପଡିଲା, ଯାହା ଫଳରେ ଦେବୀ ଲକ୍ଷ୍ମୀ ବିଚଳିତ ହୋଇ ଉଠିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ରସାତଳକୁ କେମିତି ଆଣିବେ ସେହି ଚିନ୍ତାରେ ରହିଥିଲେ। ସେତେବେଳେ ନାରଦ ମୁନି ମହାଲକ୍ଷ୍ମୀଙ୍କୁ ଗୋଟିଏ ଉପାୟ ଦେଲେ ଏବଂ ମହାଲକ୍ଷ୍ମୀ ରାଜା ବଳିଙ୍କୁ ରାକ୍ଷୀ ବାନ୍ଧିଲେ, ତାଙ୍କୁ ନିଜ ଭାଇ କରିଲେ ଏବଂ ଉପହାରରେ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କୁ ମାଗିଲେ। ଏବଂ ଏହା ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଥିଲା। ଏହି ଦିନଠୁ ହିଁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୁଏ ବୋଲି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ତାହା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ ହୋଇଛି। ଏହି କଥା ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଏବଂ ଅସୁର ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରୁଥିଲେ। ସେତେବେଳେ ଇନ୍ଦ୍ରଦେବ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ସେଠାରେ ଇନ୍ଦ୍ର ଦେବଙ୍କର ପତ୍ନୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଇନ୍ଦ୍ରଙ୍କୁ ଚିନ୍ତିତ ଦେଖି ଇନ୍ଦ୍ରାଣୀ କହିଲେ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଟେ। ମୁଁ ବିଧି ବିଧାନ ସହିତ ଗୋଟିଏ ରକ୍ଷା ସୂତ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣ ତାକୁ ସ୍ୱସ୍ତି ବାଚନ ପୂର୍ବକ ବ୍ରାହ୍ମଣଙ୍କ ଠାରୁ ପରିଧାନ କରିନେବେ, ଆପଣ ନିଶ୍ଚିତ ବିଜୟ ହେବେ। ତାର ଆଗଦିନ ଦେବ ଇନ୍ଦ୍ର ସେହି ସୂତ୍ରକୁ ସ୍ୱସ୍ତି ବାଚନ ପୂର୍ବକ ଗୁରୁ ବୃହସ୍ପତିଙ୍କ ଠାରୁ ବନ୍ଧାଇ ନେଲେ। ଏହି ପ୍ରକାରରେ ଗୋଟିଏ ରକ୍ଷା ସୂତ୍ର ଯୋଗୁଁ ଦେବ ଇନ୍ଦ୍ର ଏବଂ ସବୁ ଦେବତାଙ୍କର ରକ୍ଷା ହୋଇଥିଲା। ଏହି ଦିନଠାରୁ ମଧ୍ୟ ରକ୍ଷାବନ୍ଧନର ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ରାକ୍ଷୀ ପୂର୍ଣ୍ଣିମା ଉପରେ ଆଉ ଗୋଟେ କଥା ମଧ୍ୟ ମହାଭାରତ କାଳରୁ ଆସିଅଛି। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ ନିଜ ଚକ୍ରରେ କରିଥିଲେ ଏବଂ ତାଙ୍କ ଚକ୍ର ଶ୍ରୀକୃଷ୍ଣ ପାଖକୁ ଫେରିବା ସମୟରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି କଟି ଯାଇଥିଲା। ସେହି ସମୟରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ନିଜ ଶାଢ଼ୀ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିକୁ ବାନ୍ଧି ଦେଇଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମାତା ଦ୍ରୌପଦୀଙ୍କୁ କଥା ଦେଇଥିଲେ କି ସେ ପୁରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବେ ଗୋଟିଏ ଭାଇ ଭଳି। ଏହି ଋଣକୁ ପରିଶୋଧ କରିବା ପାଇଁ ମାତା ଦ୍ରୌପଦୀଙ୍କର ଚିର ହରଣ ସମୟରେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ରକ୍ଷା କରିଥିଲେ। ସେହି ଦିନକୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ବୋଲି ଜଣାଯାଏ। ତାହେଲେ ଆପଣମାନେ ବି ଜାଣିପାରିଥିବେ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ କେତେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଆଉ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି, ନମସ୍କାର।